ବିରତି ପରେ ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ପୁଣିଥରେ ସ୍ୱାଗତ କରୁଛି ମୁଁ ବାପି ଦର୍ଶକ ବନ୍ଧୁ ଆଜି ବି ବଞ୍ଚି ରହିଛି ମାନବିକତା ଅସହାୟକୁ ସାହା ହୋଇଛନ୍ତି ସିଦ୍ଧାର୍ଥ ବର୍ଷ ବର୍ଷ ଧରି ବିକଳାଙ୍ଗ ହୋଇ ଦିନ କାଟୁଥିବା ଛୋଟୁ ପାଇଁ ଘରଟିଏ ତୋଳି ଦେଇଛନ୍ତି ଏବେ ଅସହାୟ ପରିବାର ମନରେ ଆନନ୍ଦର ଲହରୀ ସୋ ଛୁଟୁଛି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ ଦେଖନ୍ତୁ ଆପଣଙ୍କ ଗାଁରୁ ଏହି ରିପୋର୍ଟ ଅସହାୟକୁ ସାହା ହେଲେ ସିଧୁ ଗୋଟିଏ ବିକଳାଙ୍ଗ ଅନେକ ବର୍ଷ ଧରି ଝାଟିମାଟି ଘରେ ଦିନ କାଟୁଥିଲେ ଫଳରେ ଆଜି ସେ ଭଲ ଘରଟିଏ ପାଇଛନ୍ତି ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବେହେରାମୁଣ୍ଡା ଅଞ୍ଚଳର ଛୋଟୁ ଓରାମଙ୍କ କଥା ଛୋଟୁ ଅନେକ ବର୍ଷ ପୂର୍ବରୁ ତାଙ୍କର ଦୁଇଟି ଗୋଡ଼ ହରାଇଥିଲେ ଯାହାଫଳରେ ସେ ଅନେକ ବର୍ଷ ଧରି ଅକାମି ହୋଇ ପଡ଼ି ରହିଥିଲେ ଘର ପାଇଁ ଦାନା ମୁଠେ ବି ଯୋଗାଡ଼ କରିପାରିନଥିଲେ ଘରେ ଦୁଇଟି ଛୁଆ ଓ ସ୍ତ୍ରୀକୁ ରଖି ଚଳିବା କଷ୍ଟକର ହେଉଥିଲା କେଉଁଦିନ ମିଳୁଥିଲେ ଖାଉଥିଲେ ତ କେଉଁଦିନ ନ ମିଳୁଥିଲେ ଉପବାସରେ ରହୁଥିଲେ ସମାଧାନ ହେଇଥିଲା ଇଆଡ଼ୁ ମୁଁ କାମ ନେଉଥିଲି ଆଉ ଏନ୍ତା କଟିଗଲା ବେଲେ ଏନ୍ତା ମୁଇଁ ବୁର୍ଲାରେ ମୋର ବଡ଼ ଭାଇ ଭର୍ତ୍ତି କରିଦେଲେ ଭର୍ତ୍ତି କରିଦେଲେ ଚାରି ଦିନ ରହିଲି ତାପରେ ପଳେଇ ଆଇଲୁ ପଳେଇ ଆଇଲୁ ଏନୁ ଫିର୍ ସାମାନ ପତ୍ର ଗହଣା କରି କରି ଯେନ୍ଟା ଭଲ କଥା ଭଲ ହେଇଗଲା କିଛି ନାହିଁ ଏନ୍ତା ମାନେ ଦୁଃଖ ସୁଖ ଚଳୁଥିଲୁ ଆଉ ତୁମର ଫ୍ୟାମିଲି ବ୍ୟବସ୍ଥାରେ ନାଇଁ ନ ଇଟା ଦାଦା ଘରେ ବନେଇଦେଲେ ସିଧୁ ସିଧୁତା ହଁ ମୁଇଁ କହିଥିଲି କି ଦାଦା କଥା ହେ ଆଉ ଜୁବଳି ଘରେ କେତେ ଦିନ ରହେମୁ ରାମ ବୋଲି ବନେଇ ବନା ଦିଅ ଟିକେ ସରକାରୀ ସହିତା ବୋଲେ ହେଇଟା ତ ମିଳିଲା ଖାଲି ଦାଦା ଘରେ ଦେଲେ ହେଇଟା କିଛି ନାହିଁ ପୁରା ସବୁଠୁ ଅସୁବିଧା ହେଉଛି କିଛି କାମ ଦୁମା ଯିବାନି ପାଣି ବର୍ଷା ଲାଗି ଫେର୍ ପାଣି ବର୍ଷା ନି ବର୍ଷାଲେ ଯାଏସନ୍ କେଜି ଦୁଇ କେଜି ମାଗି ଆନ୍ସନ୍ ଏଇଟା ରାନ୍ଧି ରାନ୍ଧି ଖାଇଛ ଏଟା କରୁଛି ଆଉ କିଏ ଆମକୁ ତ ସାରି ନେଇ ଦେବାର କି ଦେଖୁଛ ତ ଆଜ୍ଞା ସରକାର ବି କିଛି ନାଇଁ ମିଳିବାର ନାଇଁ କିଛି ନାଇଁ ମିଳିବାର ଛୋଟ ଛୋଟ ଛୁଆ ଯୁଡ଼େ ଅଛନ୍ ଆଉ ଛୁଆମାନଙ୍କୁ ଧରିକି ବି ଘରେ ଅଛେ ଆଣୁଛେ ବୋଲେ ରାନ୍ଧି କରି ଖାଉଛୁ ଘଷେ ଘଷେ ହଲେ ବାଟ ହେଉ ଆଉ ଭୂତା ଟିକେ ହେଇଯାତା ବେଲେ ବୋଲେ ସୁବିଧା ଟିକେ ହେତା ହେଲେ ଫେର ଜହନ 15 ଦିନ ତ ଖାଇଥୁ ତେବେ ଅନ୍ୟପଟେ ଛୋଟୁ ବିକଳାଙ୍ଗ ହୋଇଥିଲେ ମଧ୍ୟ ବିକଳାଙ୍ଗ ଭତ୍ତା ନା ସରକାରୀ ଆବାସ ଯୋଜନା ବି ମିଳିନଥିଲା ଯାହାକୁ ନେଇ ଛୋଟୁ ଭାଙ୍ଗି ପଡ଼ିଥିଲେ ଗତ ନିର୍ବାଚନ ସମୟରେ ପୂର୍ବତନ ନଗରପାଳ ସିଦ୍ଧାର୍ଥ ସହର ବୁଲିବା ସମୟରେ ଛୋଟୁର ଘଟଣା ସମ୍ପର୍କରେ ଜାଣିଥିଲେ ଓ ତାକୁ ସହାୟତାର ହାତ ବଢ଼ାଇଥିଲେ ଯାହାକି ଏବେ ଛୋଟୁର ଝାଟିମାଟି ଘର ବଦଳରେ ପକ୍କା ଘରେ ରହିବାର ସୁଯୋଗ ପାଇଛି ତେବେ ଛୋଟୁର ଘରକୁ ଗୁରୁ ସତ୍ୟନାରାୟଣ ବୈଦାରଙ୍କ ସ୍ମୃତି ନାମରେ ନାମିତ କରାଯାଇଛି ଘର ବନାର ଆମେ ଇଲେକ୍ସନ୍ ଆଗରୁ ଆସିଥିଲୁ କ୍ୟାମ୍ପେନିଂ କରିବାର ଲାଗି ତ ମୁଇଁ ଦେଖିଲି ଅବସ୍ଥା ଛୋଟୁ ଜରି ତିର୍ପାଲ ଗୋଟେରେ ରହୁଥିଲା ତାର ଏକ୍ସିଡେଣ୍ଟରେ ଦୁଇ ଗୋଡ଼ କଟି ଯାଇଛି ତ ସେ ମୋତେ କହିଲା ଯେ ସବୁ କହିଲୁ ନ କେହି ଘରଟେ ବନେଇକି ନାଇଁ ଦେବାର ତା ରନିଂ ସୋର୍ସ ବି ପୁରା ଜିରୋ ଅଛେ ତ ମୁଁ ତାକୁ କହିଥିଲି ଇଲେକ୍ସନ୍ ସରିଲେ ବନେଇକିରି ଦେମି ବୋଲିକିରି ତ ଏଇଟା ନିଜର ହାତୁ ଆମେ ଏଇଟା ସମସ୍ତେ ମିଶିକିରି ଆମର ସାଙ୍ଗସାଥି ସମସ୍ତେ ମିଶିକିରି ହାତୁ ଏଇଟା ମିଶିକିରି ବନେଇକିରି ତାକୁ ଆଜି ଡେଲିଭରି ଦେଲୁ ଘର ରହିବାର ଲାଗି ସେ ଯେନ୍ଟା କହିବେ ଆକ୍ଚୁଆଲି ତାଙ୍କର ତ ଇନକମ୍ ସେ ଯୋଡ଼େ ଛୁଆ ଅଛନ୍ ଆଉ ସେ ଗୋଟେ ତାଙ୍କର ଘରେ କମାନେ ବୋଲେ ଥିଲା ସେଇଟା ଯେହେତୁ ସେ ଏବେ ଅପଙ୍ଗ ହେଇଯାଇଛନ୍ ତ ତାର ଯେନ୍ଟା ଆଗକେ ଚିନ୍ତା କରାହେବା ଯେନ୍ତାକିରି ତାଙ୍କର ଘର ଚଲବା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ ଏବେ ତ ନାଇଁ କହି ଯେତେ ହାତୁ ହେଲା ନିଜେ କଲୁ ଯେତେବେଳେ ନାଇଁ ହେବା ସେତେବେଳେ ଗଭର୍ଣ୍ଣମେଣ୍ଟ ନିକେ ଯିବୁ ତେବେ ଅସହାୟ ଆଗରେ ହାର ମାନିଛି ସରକାରୀ ସହାୟତା ପରିଶେଷରେ ସାହା ହୋଇଛନ୍ତି ସିଧୁ ଛୋଟୁ ଏବେ ଘରଟିଏ ନେଇ ପରିବାର ସହ ବେଶ ହସ ଖୁସିରେ ଜୀବନ ବିତାଉଛି ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା ପୁଣି ହତାଶ ଆଳୁ ଚାଷୀ ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିଥିବା ଆଳୁ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି ଏ ହେଉଛି ପୁରୀ ଜିଲ୍ଲା ପିପିଲି ସାତଶଙ୍କ ସ୍ଥିତ ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ବସ୍ତାର ଅବସ୍ଥା ସେପଟେ ବର୍ଷକର ଉତ୍ପାଦିତ ଆଳୁକୁ ସଂରକ୍ଷଣ କରି ରଖିଥିବା ଚାଷୀ ଆଳୁ ଗଜା ପରେ କିଭଳି ନିଜର ଋଣଭାର ସୁଝିବ ସେ ନେଇ ଚିନ୍ତା ପ୍ରକଟ କରିଛି ଦେଖନ୍ତୁ ଆପଣଙ୍କ ଗାଁରୁ ରିପୋର୍ଟ ଚାଷୀ ମୁଣ୍ଡରେ ଚଡ଼କ ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିଥିବା ହଜାର ହଜାର ଆଳୁ ବସ୍ତା ଚାଷୀର ଗଜା ହେବା ପରେ ଚାଷୀର ଚିନ୍ତାକୁ ଏବେ ଦ୍ୱିଗୁଣିତ କରିଛି ପିପିଲି ସାତ ସଙ୍କଟରେ ସରକାରଙ୍କର ଏକମାତ୍ର ଶୀତଳ ଭଣ୍ଡାରରେ ଥିବାବେଳେ ଏଥିରେ 9,000 କ୍ୱିଣ୍ଟାଲ ଗଚ୍ଛିତ ରଖାଯିବାର କ୍ଷମତା ରହିଛି ତେବେ ଏହି ଶୀତଳ ଭଣ୍ଡାରରେ ପିପିଲି ସମେତ ସତ୍ୟବାଦୀ ନିମାପଡ଼ା ଡେଲାଙ୍ଗ କଣାସାଦି ବ୍ଲକର ଚାଷୀମାନେ ଏଠାରେ ଆଳୁ ଆଣି ରଖିଥିଲେ ମାତ୍ର ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ସବୁ ଗଜା ହୋଇଥିବା ଦେଖିବାକୁ ମିଳିଛି ଆଉ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ତେବେ ସୂଚନା ଥାଉ କି 2014ରେ ଆଳୁ ଶୀତଳ ଭଣ୍ଡାରରେ ରଖି ନପାରି ବାହାରେ ପଡ଼ିରହି ନଷ୍ଟ ହୋଇଥିବା ବେଳେ 2013ରେ
ଚାଷୀ ଶୀତଳ ଭଣ୍ଡାରରେ ରଖିଥିବା ଆଳୁ ସବୁ ପଚିସଢ଼ି ନଷ୍ଟ ହୋଇଯାଇଥିଲା, ଯାହାର ଏବେ ବି ଚାଷୀ କ୍ଷତିପୂରଣ ପାଇନାହିଁ। ତେବେ ପୁଣି ଥରେ ଗଚ୍ଛିତ ରଖିଥିବା ଆଳୁ ଗଜା ହେବା ନେଇ ଏବେ ପ୍ରଶ୍ନ ଉଠାଇଛି ଚାଷୀ। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କ'ଣ ଗଜା ହେଲା, 2014 ତ ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ପାଇଲୁନି କିଛି ତାର କ୍ଷତିପୂରଣ। ଆଉ ଏ 2019 କେମିତି ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତୁମେ ନେଇଯାଅ କାଢ଼ିକି। ତେଣୁ କିପରି କାଢ଼ିକି ଆଣିବୁ, ଯାହା 50,000 ଲୋନ୍ କରିକି କରିଥିଲୁ ଆଳୁ ଚାଷ ଆନ୍ଧ୍ରା ବ୍ୟାଙ୍କରୁ, ତେଣୁ ସରକାର ଯାହା ଏ ପ୍ରତି ପଦକ୍ଷେପ ନିଅନ୍ତୁ। ଆଳୁ ଗଜା ହେଇଗଲା, ବର୍ତ୍ତମାନ କ'ଣ କରିବେ, ଚାଷୀ ଉପକୂଳ ଚାଷୀକୂଳ ମରିବା କଥା। ଆଉ ଏବେ ଗଜା ଆଳୁ ସେମାନେ କହୁଛନ୍ତି, ଗଜା ଆଳୁ ତୁମେ ନେଇଯାଅ ଘରକୁ। ଗଜା ଆଳୁ ଯିଏ ରଖିଛନ୍ତି 10-50 ପକେଟ ଘରକୁ ନେଇ କ'ଣ କରିବେ, ଘରକୁ ନେଲେ ପକେଟ 2 ପକେଟ ଖାଇବେ। ଆଉ ବି ରଖିଛନ୍ତି ସେ ପୁଣି ସିଜିନ୍ରେ ଚାଷ କରିବା ପାଇଁ ରଖିଛନ୍ତି, ମଞ୍ଜି ହିସାବରେ ବ୍ୟବହାର କରିବେ, କିନ୍ତୁ ସେ ସମସ୍ତେ କ'ଣ ନେଇଯିବା ପାଇଁ, ମାନେ ବଜାର ଫୁଲ୍ ହେଲାଣି, ଦୋକାନ ଫୁଲ୍ ହେଲାଣି, ଗଜା ଆଳୁ ବି କ'ଣ କରିବେ। ବଜାରରେ ବି ଶାଗ ମାଛରେ ସେ ଦେଉଛନ୍ତି, କିନ୍ତୁ ଦୋକାନୀ ନେଉନାହାନ୍ତି, କ'ଣ କରିବେ, ଇଏ କେମିତି ଆଉ ଆଣିବେ ଆଳୁ। ତେବେ ଏହି ଶୀତଳ ଭଣ୍ଡାରରେ ଆଳୁ ରଖି ବାରମ୍ବାର ଚାଷୀ କ୍ଷତି ସହିଥିଲେ ମଧ୍ୟ ଚାଷୀକୁ କୌଣସି ପ୍ରକାରେ ସାହାଯ୍ୟ ସହଯୋଗ ପ୍ରଶାସନ ପକ୍ଷରୁ କରାଯାଇ ନାହିଁ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ତେବେ ଆବଶ୍ୟକୀୟ ଗ୍ୟାସ୍ ଲିକ୍ ହୋଇଯିବା ଏବଂ ବିଦ୍ୟୁତ୍ ସଂଯୋଗ ଶୀତଳ ଭଣ୍ଡାରରୁ କଟିବା ଆଳୁ ଗଜା ହେବାର ମୁଖ୍ୟ କାରଣ ବୋଲି ଶୀତଳ ଭଣ୍ଡାରର ସଭାପତି କହିଥିବା ବେଳେ, ବାତ୍ୟା ସମୟରେ ଶୀତଳ ଭଣ୍ଡାରକୁ ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲେ ମଧ୍ୟ ଜେନେରେଟର ପାଇଁ ଆବଶ୍ୟକୀୟ ଡିଜେଲ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବା ମଧ୍ୟ କହିଛନ୍ତି। ଆଳୁ କ୍ଷତି ହୋଇଛି, ଆମେ ସେଥିପାଇଁ ଦୁଃଖିତ। ଆଳୁ ଗଜା ହୋଇଛି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଳୁ ଯେଉଁ ଗଜା ହୋଇଛି ସେଥିପାଇଁ ଆମେ ଦୁଃଖିତ। ଆପଣ ଦେଖିଥିବେ ଗତ ବାତ୍ୟା ମହାବାତ୍ୟାଠୁ ଆହୁରି ବିପଦ ମାଡ଼ି ଆସିଲା ଏ ଫନିରେ। ପ୍ରବଳ ବାତ୍ୟା ପବନ ଭିତରେ ଆମର ପାଞ୍ଚ ମହଲା ଉପରେ, ଚାମ୍ବରର ପାଞ୍ଚ ମହଲା ଉପରେ ଯେଉଁ ଗୋଟେ ଏମର୍ଜେନ୍ସି ଡୋର୍ ଥାଏ, ସେ ଏମର୍ଜେନ୍ସି ଡୋର୍ ମଧ୍ୟ ଭାଙ୍ଗିଗଲା, ଆମର ଲକ୍ ଭାଙ୍ଗିଗଲା। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲା ଆମ ଚାମ୍ବର କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ କି 2-3 ଦିନ ପର୍ଯ୍ୟନ୍ତ ଆଳୁ ଗ୍ୟାସ୍ ଲିକ୍ କରିଗଲା ଭିତରୁ। ତାପରେ ଆମେ ତାକୁ ତିଆରି କଲୁ ଏବଂ ସମସ୍ତ ଆମର ଅଫିସ୍ ଗୃହଠାରୁ ଆରମ୍ଭ କରି ଡ୍ରାଇଂ ସ୍ପେସ୍ ମଧ୍ୟ ସବୁ ଭାଙ୍ଗିଗଲା, ଏ ଲାଇନ୍ କଟିଯାଇଥିଲା। ଜେନେରେଟର ଚଲେଇକରି ଆମେ ଆଳୁର ସୁରକ୍ଷିତ ରଖିବା ବ୍ୟବସ୍ଥା କରିଥିଲୁ। ଯେଉଁ ଜେନେରେଟର ଚଲେଇଲୁ, ନିଜସ୍ୱ ପାଣ୍ଠିରୁ ଜେନେରେଟର ତେଲ ପକାଇ ଆଳୁ ଚଲେଇବାର ବ୍ୟବସ୍ଥା କଲୁ ଜେନେରେଟର, ସେଥିପାଇଁ ସଫିସିଏଣ୍ଟ ମଧ୍ୟ ଚାଲିପାରିଲା ନାହିଁ। ଯେଉଁଠି 24 ଘଣ୍ଟା ଚାଲିବା କଥା, ସେଠି 12 ଘଣ୍ଟା ଚାଲିବା ବି କଷ୍ଟ ହୋଇପଡ଼ିଲା। 7-8 ଦିନ ପରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, କୋଅପରେଟିଭ ବିଭାଗର ସମସ୍ତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସାର୍ମାନଙ୍କୁ ଜଣାଇଲା ପରେ 12 ତାରିଖ ପରେ ଆମକୁ ସରକାର ତେଲ ଦେଲେ, ଯେଉଁଥିପାଇଁ ଆଳୁ ପୋଚା ହୋଇଯାଇଥାନ୍ତା, ଆଜି କିଛି ଯେଉଁ ଗଜା ହୋଇଛି ସେତିକିରେ ରହିଗଲା। ଜିଲ୍ଲା ପ୍ରଶାସନ ଆମକୁ ତେଲ ଦେଇଥିଲେ, ତାହା ମଧ୍ୟ ସଫିସିଏଣ୍ଟ ହୋଇପାରିଲା ନାହିଁ ଚଲାଇବା ପାଇଁ। 45 ଦିନ ପରେ ବାତ୍ୟାର 45 ଦିନ ପରେ ଇଲେକ୍ଟ୍ରି ଆସିଲା, ଇଲେକ୍ଟ୍ରି ଆସିଲା ପରେ ମଧ୍ୟ ଯେଉଁଦିନ ଇଲେକ୍ଟ୍ରି ଆସିଲା 45 ଦିନ ପରେ, ଦିନରେ ଇଲେକ୍ଟ୍ରି ଦେଲେ ନାହିଁ, ରାତିରେ ଦେଲେ, 12 ଘଣ୍ଟା ମଧ୍ୟ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଆଳୁ ଗଜା ହୋଇଛି ସେଥିପାଇଁ ଆମେ ଦୁଃଖିତ। ଯେଉଁ ଆଳୁ ଗଜା ହୋଇଛି ଆପଣ ଚାମ୍ବର ଭିତରେ ଦେଖିଥିବେ, 25% ଆଳୁ ଗଜା ହୋଇଛି, ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ ଏବଂ ଖାଇହେବ ମଧ୍ୟ, କିଛି ବିପଦମୁକ୍ତ। ତଥାପି ଆମେ 15 ତାରିଖ ମେ 15 ତାରିଖରେ ସମୟ ନୋଟିସ୍ କରିଥିଲୁ, ଆପଣମାନେ ଆପଣମାନଙ୍କ ଆଳୁ ନେଇଯାଆନ୍ତୁ, କେହି ନେଲେ ନାହିଁ। 8,000 ପ୍ୟାକେଟ୍ ଆଳୁ ଥିଲା, ବର୍ତ୍ତମାନ 4,000 ପ୍ୟାକେଟ୍ ଆଳୁ ନେଇଗଲେଣି, ଆଉ 4,000 ଆଳୁ ପ୍ୟାକେଟ୍ ଆଳୁ ଅଛି, ଆଳୁ ସୁରକ୍ଷିତ ଅଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଚାଷୀ ଭାଇମାନେ ଆଳୁ ନେଇଯାଆନ୍ତୁ। ତେବେ ବିଗତ ଦିନମାନଙ୍କରେ ଏହି ଶୀତଳ ଭଣ୍ଡାରରେ ଚାଷୀର ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ, ଆଜି ପର୍ଯ୍ୟନ୍ତ ଚାଷୀକୁ ବୀମା ରାଶି ମିଳିନଥିବା ଏବଂ ପୁଣି 1,000,000 କ୍ୱିଣ୍ଟାଲ ଆଳୁ ଗଜା ହେବା ପରେ ଶୀତଳ ଭଣ୍ଡାରରୁ ଭରସା ହରାଇଛି ଚାଷୀ। ପ୍ରଶାସନ ଏହାପରେ ଦୃଷ୍ଟି ଦେଇ ଚାଷୀମାନଙ୍କୁ ସହଯୋଗ କରିବାକୁ ଚାଷୀକୁଳ ଏବେ ଦାବି କରିଛି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏହା ହେଉଛି ସରକାରଙ୍କର ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ। ତେବେ ଏହି ଅଭିଯାନର ବାସ୍ତବ ରୂପରେଖ ଗ୍ରାମାଞ୍ଚଳମାନଙ୍କରେ ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ଶ୍ରେଣୀଗୃହରେ ସମସ୍ତ ଛାତ୍ରଛାତ୍ରୀ ଜଣେ ଶିକ୍ଷୟତ୍ରୀ ପାଠ ପଢ଼ୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଆପଣଙ୍କ ଗାଁରୁ ଏ ରିପୋର୍ଟ। ଏହି ହେଉଛି ସେହି ଜିଗ୍ନିପୁର ପ୍ରାଥମିକ ବିଦ୍ୟାଳୟ, ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ। ଭଲ କରି ଦେଖନ୍ତୁ, ଏ ଗୋଟିଏ ମାତ୍ର ଶ୍ରେଣୀଗୃହରେ ତଳେ ବସି ପିଲାମାନେ କିଭଳି ପାଠ ପଢ଼ୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁଠି 3-4 ଜଣ ଶିକ୍ଷକ ପାଠ ପଢ଼ାଇବା କଥା, ମାତ୍ର ଜଣେ ଶିକ୍ଷୟିତ୍ରୀ ଏଠାରେ ବହୁ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ନା ଜଣେ ଶିକ୍ଷକ ଏତେ ଗୁଡ଼ାଏ ପିଲା ପାଠ ପଢ଼ାଇବା ସମ୍ଭବ ହେଉଛି, ନା ପିଲାମାନେ ଠିକ୍ସେ ପାଠ ପଢ଼ିପାରୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଜଣେ ଶିକ୍ଷୟତ୍ରୀ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି, ଆଉ ଆଉ ବେଞ୍ଚ ଟେବୁଲ କିଛି ନାହିଁ, ଆମେ ତଳେ ବସୁଛୁ। ତେବେ ଯେଉଁଠି ପୂର୍ବରୁ ଏଠାରେ ତିନି ତିନି ଜଣ ଶିକ୍ଷକ ଥିଲେ, ସେଠାରେ ଏବେ ଜଣେ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ଓ ଅନ୍ୟ ଶ୍ରେଣୀଗୃହ ଥିଲେ ମଧ୍ୟ ଅଧିକ ଶିକ୍ଷକ ନଥିବାରୁ ଗୋଟିଏ ଗୃହରେ ସମସ୍ତ ପିଲାଙ୍କୁ ପାଠ ପଢ଼ାଯାଉଥିବା ଶିକ୍ଷୟତ୍ରୀ ଜଣକ କହିଛନ୍ତି। ତେବେ ଅଧିକ ଶିକ୍ଷକ ଏଠାରେ ଯୋଗାଇ ଦିଆଗଲେ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରନ୍ତି ବୋଲି ସେ କହିଛନ୍ତି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ଏ ବିଷୟରେ ଅବଗତ ଥିବା କହିଥିବା ବେଳେ ଆଉ ଜଣେ ଶିକ୍ଷକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଆଉ ଯାହା ସମସ୍ୟା ରହିଛି, ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତ ସରପଞ୍ଚକୁ ଅବଗତ କରାଯାଇଛି, ସେ ସବୁର ତୁରନ୍ତ ସମାଧାନ ହୋଇଯିବ ବୋଲି ବିଓ ପ୍ରତିକ୍ରିୟା ରଖିଛନ୍ତି। ଟାଇମ୍ ଇନ୍ ଟାଇମ୍ ଦେହ ମୁଣ୍ଡ ଖରାପ ହେଲେ ଲଙ୍ଗ୍ ଦେଲେ ଇନ୍ ଟାଇମ୍ ଆସି ପହଞ୍ଚିବାକୁ ପଡ଼ୁଛି, 9 ପୂର୍ବରୁ ଆସି ପହଞ୍ଚିବାକୁ ପଡ଼ୁଛି। ପିଲାମାନଙ୍କୁ ଜଗିବା ରଖିବା ଭଲ ମନ୍ଦ ପାଠପଢ଼ା ସବୁ ଏକୁଟିଆ କରିବାକୁ ପଡ଼ୁଛି। ଏଥିରେ 3 ଟିଚର୍ ଦିଆହୁଅନ୍ତା ବହୁତ ଭଲ ହୁଅନ୍ତା। ହଁ, ଜଣା ହେଇଛି, ଗାର୍ଡ଼ିଆନ୍ ମାନେ ଜଣାଇଛନ୍ତି। ପୋଷ୍ଟିଂ ହେବାରେ ବି ଟିଚର୍ ଚାଲିଛି, ଏବେ ପୋଷ୍ଟିଂ ଦେବେ ବୋଲି କହିଛନ୍ତି। ହଁ, ଆମେ ଅବଗତ ଅଛୁ। ଆଜି ଜଣେ ନୂଆ ଟିଚର୍ ସେଠିକି ଡେପ୍ଲୟମେଣ୍ଟ କରାଯାଇଛି, ଆଶା କରୁଛୁ ସେ ସମସ୍ୟା ଆଜି ସମାଧାନ ହୋଇଯିବ। ଦେଖନ୍ତୁ, ସମସ୍ୟା ହେଉଛି ସେଠି ଶ୍ରେଣୀଗୃହର, ଆମେ ଜାଣିଛୁ ଶ୍ରେଣୀଗୃହର, କିନ୍ତୁ ଆମର ଦୀର୍ଘ 1 ହେଲା ସରକାର ଚିଠି କରିସାରିଲେଣି ଯେ ସ୍କୁଲର ରିପେୟାର ହେଉ, ମେଣ୍ଟେନାନ୍ସ ହେଉ କି ନୂଆ ଘର ହେଉ, ସେଇଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଚାଲିଯାଇଛି। ତେଣୁ ଆମେ ସରପଞ୍ଚକୁ ଅବଗତ କରାଇଛୁ, ବିଡ଼ିଓଙ୍କୁ ଅବଗତ କରାଇଛୁ ଯେ ସେଠି ଶ୍ରେଣୀଗୃହର ଅଭାବ। ଏବେ ଗୋଟେ ରିସେଣ୍ଟ ଚିଠି ଆଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 12 ଲେଟର୍ ନମ୍ବର 12275 ଲେଟର୍ ନମ୍ବର 23/7/2019 ଯେଉଁଥିରେ ଦେବରଞ୍ଜନ ସିଂ ପ୍ରିନ୍ସିପାଲ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ସେ ସବୁ ଇନ୍ଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ସବୁ ସରପଞ୍ଚ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଉ ବିଡ଼ିଓଙ୍କୁ ଯେ ସ୍କୁଲ, ପ୍ରାଇମେରୀ ସ୍କୁଲ ଆଉ ଅପର ପ୍ରାଇମେରୀ ସ୍କୁଲର ବିଲ୍ଡିଂ ଯୁଦ୍ଧକାଳୀନ ଭିତରେ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ। କେବଳ ଏହି ପ୍ରାଥମିକ ବିଦ୍ୟାଳୟ ନୁହେଁ, ରାଜ୍ୟରେ ଏମିତି ଅନେକ ପ୍ରାଥମିକ ବିଦ୍ୟାଳୟ ରହିଛି ଯାହାର ସ୍ଥିତି ୟାଠାରୁ ବି ଅଧିକ ସଙ୍ଗୀନ। ତେବେ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଯଦି ପ୍ରକୃତରେ ଆନ୍ତରିକତା ରହିଛି, ତାହେଲେ ଖୋଦ ଏହାର ବାସ୍ତବ ସ୍ଥିତି ପରଖିବାର ଆବଶ୍ୟକତା ରହିଛି, ତେବେ ଯାଇ ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ। କଟକ ଜିଲ୍ଲା ମହାଙ୍ଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁର ଆଉ କିଛି ନୂଆ ସମସ୍ୟାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।